କ୍ଷତିଗ୍ରସ୍ତ ଲୋକମାନେ ଆଜି ପଦଯାତ୍ରା କରୁଛନ୍ତି। ପାଖାପାଖି 52 କିଲୋମିଟର ପଦଯାତ୍ରା ଚାନ୍ଦବାଲିରୁ ଭଦ୍ରକ ନିଶ୍ଚିତ ଭାବରେ ଯେଉଁ 52 କିଲୋମିଟର ଯେଉଁ ପଦଯାତ୍ରା ରହୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସଫଳତା ତାକୁ ଆଣିଦେବ ବୋଲି ସେମାନେ ଆଶା କରୁଛନ୍ତି। ଏବଂ ଯେଉଁ ଯେଉଁ ଚାଷ ଉପରେ ଯେଉଁ କ୍ଷତିଗ୍ରସ୍ତ ହେଉଛି ଚାଷୀମାନଙ୍କର, ତାପରେ ବାରମ୍ବାର ସେମାନେ ଆନ୍ଦୋଳନ କରି ନୟାନ୍ତ ହେବା ପରେ ଏଥର ଗୋଟେ ନୂଆ ବିକ୍ଳବ ଚିନ୍ତା କରୁଛନ୍ତି। ଯେଉଁ ପଦଯାତ୍ରା କରୁଛନ୍ତି ଚାନ୍ଦବାଲିରୁ ଭଦ୍ରକ ପାଖାପାଖି 52 କିଲୋମିଟର ସେମାନଙ୍କୁ ମୁଁ ଯେଉଁ ଚାଷୀମାନଙ୍କୁ ମୁଁ ମୁହଁରୁ ଶୁଣିବା କ'ଣ ରହିଛି ତାଙ୍କର ଆଭିମୁଖ୍ୟ, କାହିଁକି ସେମାନେ ଆଜି ଯେଉଁ ପଦଯାତ୍ରା କରି କହିବେ କ'ଣ ରହିଛି ଆପଣଙ୍କର ପଦଯାତ୍ରା ଆଭିମୁଖ୍ୟ ଆଜି କ'ଣ ରହିଛି ଆପଣଙ୍କର? ଆମର ଯେଉଁ ଚାଷ କରିବାର କ୍ଷତିଗ୍ରସ୍ତ ଚୁଙ୍ଗୁଡ଼ିମାନେ, ଚୁଙ୍ଗୁଡ଼ି ଚାଷ ମାଠିଆମାନେ ଯେଉଁ ଚୁଙ୍ଗୁଡ଼ି ଚାଷ କରି ଆମର ଜମି ପୁରା ଲୁଣି ପାଣି ମାଡ଼ିଗଲା, ଆଉ ଯେଉଁ କେମିକାଲ ବିଷାକ୍ତ ପାଣି ଜମି ଚାଷ କରିବା ଦ୍ୱାରା ଆମର ଧାନ ଚାଷ ବହୁତ ନଷ୍ଟଭଷ୍ଟ ହୋଇଯାଇଛି। ଆମେ ବିବ୍ରତ ହୋଇସାରିଲୁଣି। ଓଡ଼ିଶା ସରକାର, ମୋ ସରକାର, ତହସିଲଦାର, କଲେକ୍ଟର ଏପର୍ଯ୍ୟନ୍ତ ଆମ ଜମି ପାଖକୁ ଇନକ୍ୱାରି ମଧ୍ୟ ଆମକୁ ବାରମ୍ବାର ଜବାବ ଦେଇ ଇନକ୍ୱାରି ଦିନ ପାଇଁ କଲେନି। ଆମେ ସେଥିପାଇଁ ବହୁତ ବିବ୍ରତ। ଆମ ପରିବାର କେଉଁଭଳି ବଞ୍ଚିବେ, ଆମେ ବର୍ତ୍ତମାନ ମୁଣ୍ଡ ବି କିଛି କାମ କରୁନି। ସେଥିପାଇଁ ଆମକୁ ଟିକେ ସରକାର ଏପର୍ଯ୍ୟନ୍ତ ଦୟା ଭାବ କୌଣସି ଆମ ପ୍ରତି ନାହିଁ। ଆମେ ପିଲା ଛୁଆ ତା ଦ୍ୱାରା ଚଳୁଛୁ, ଆଉ ଅନ୍ୟାନ୍ୟ ପାଠ ପଢ଼ିବା ଠାରୁ ଆଉ ଯେକୌଣସି ଆମର ଖାଦ୍ୟ ପ୍ରୟୋଗ ନଷ୍ଟ ହୋଇଯାଇଛି, ଆମକୁ ନ୍ୟାୟ ଟିକେ ଦରକାର। ନିଶ୍ଚିତ ଭାବରେ ସେମାନେ ଯେଉଁ ପ୍ରତିକ୍ରିୟା ନେଉଥିଲେ, ସେମାନେ ଯେଉଁ ଚିଙ୍ଗୁଡ଼ି ଚାଷୀମାନେ ଅଛନ୍ତି, ସେମାନେ ପାଖାପାଖି 52 କିଲୋର ପ୍ରତି ଦେଖିବେ। ମୁଁ ଆପଣ ଦେଖିବି ବର୍ତ୍ତମାନ ସେମାନଙ୍କ ହାତରେ ପ୍ଲାକ୍ କାର୍ଡ଼ ରହିଛି, ପୁରା ପଦଯାତ୍ରା 52 କିଲୋମିଟର ହେବ ସେମାନଙ୍କର ଚାନ୍ଦବାଲିରୁ। ଆଉ ଆଜି ବାହାରୁଛନ୍ତି, ସକାଳୁ ସକାଳୁ ବାହାରିଛନ୍ତି ପାଖାପାଖି ଭଦ୍ରକର ଜିଲ୍ଲାପାଳଙ୍କୁ ସେମାନେ ଦାବିପତ୍ର ଦେବେ, ସେମାନଙ୍କର ନ୍ୟାର୍ଯ୍ୟ ଦାବି। ସେମାନେ ଯେଉଁ ଚିଙ୍ଗୁଡ଼ି ଚାଷକୁ ବନ୍ଦ କରିବା ପାଇଁ ଯେଉଁ ସେମାନେ ଯେଉଁ ଚାନ୍ଦବାଲି ବ୍ଲକ୍ର ସେମାନଙ୍କର ଯେଉଁ କ୍ଷତିଗ୍ରସ୍ତ ହେଉ ସେମାନଙ୍କ ଉପରେ ସେମାନେ ଚାହୁଁଛନ୍ତି। ଆମ ପାଖରେ ଅନ୍ୟ କିଛି ଅଛନ୍ତି, ଯେଉଁ ସଂଗଠନ, ଯେଉଁ କୃଷକ ସଂଗଠନର ନେତା ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା ଏବଂ ରହିବ କହିଛି। କ'ଣ ରହିଛି ଆପଣଙ୍କର ଆଜି ଯେଉଁ ପଦଯାତ୍ରା? ଆଜି ଯେଉଁ ପଦଯାତ୍ରା ଆମେ କରୁଛୁ, ଏହା ହେଉଛି ସରକାରଙ୍କର ଯେଉଁ ବିଫଳତା, ଏବଂ ସରକାର ଆଜି ପର୍ଯ୍ୟନ୍ତ ଆମକୁ କୌଣସି ନ୍ୟାୟ ଦେଲେ ନାହିଁ। ଏବଂ ଆମେ ବାରମ୍ବାର ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ। ପ୍ରଶାସନର ନାକ ତଳେ ଏଭଳି ଏକ ଅନ୍ୟାୟପୂର୍ଣ୍ଣ କାର୍ଯ୍ୟ ଚାଲୁଥିଲା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଠୋସ୍ କାର୍ଯ୍ୟକ୍ରମ ସରକାର ନେଲେ ନାହିଁ। ତେଣୁ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନେ ସେମାନଙ୍କର ଯେଉଁ ଭିଟାମାଟି ହରାଇଛନ୍ତି, ଯେଉଁ ସେମାନଙ୍କର ଜୀବନ ଜୀବିକା ହରାଇଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିଲା ନାହିଁ। ତେଣୁ ତା'ର ସୁଚାରୁ ସଫଳତା ପାଇଁ ଏବଂ ଯେଉଁ ବେଆଇନ ଚିଙ୍ଗୁଡ଼ି ଘେରି ହୋଇଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ସରକାରଙ୍କ ଦାବି ରଖୁଛୁ। ଏହି ପଦଯାତ୍ରା ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ତେଣୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏବଂ ଏଠାକାର ଯେଉଁ ପ୍ରତିନିଧିମାନେ ଅଛନ୍ତି, ବିଧାୟକଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ଏବଂ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ଏଭଳି ଏକ ନିନ୍ଦନୀୟ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ତେଣୁ ବ୍ଲକର ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କର ସ୍ୱାମୀ, ତେଣୁ ତାଙ୍କର ଏଠି ସମ୍ପୂର୍ଣ୍ଣ ଭାବରେ ସହଯୋଗ ଅଛି। ତେଣୁ ସରକାରୀ ପଦକ୍ଷେପ ସ୍ୱରୂପ ଏଠି କାର୍ଯ୍ୟକ୍ରମ ନିଆଯାଉ, ଏବଂ ଆଗାମୀ ଦିନରେ ଏଇ ଯେଉଁ ବେଆଇନ ଚିଙ୍ଗୁଡ଼ି ଘେରି ଅଛି ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ଏବଂ ସାଧାରଣ ଚାଷୀମାନଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ। ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲେ ଆପଣମାନଙ୍କୁ ଦେଖେଇବି, ଯେଉଁ ପ୍ରତିକ୍ରିୟା ନେଉଥିଲେ ସେମାନଙ୍କର ଦାବି ରହୁଛି ନିଶ୍ଚିତ ଭାବରେ ଚିଙ୍ଗୁଡ଼ି ଚାଷକୁ ବେଆଇନ ଚିଙ୍ଗୁଡ଼ି ଚାଷକୁ ବନ୍ଦ କରିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ, ଯାହାକୁ ନେଇ ଆଜି ସେମାନେ ଚାନ୍ଦବାଲିରୁ ପାଖାପାଖି 52 କିଲୋମିଟର ପଦଯାତ୍ରା କରୁଛନ୍ତି। ସେମାନଙ୍କର ଦାବି ସରକାର ଶୁଣିବେ, ସେମାନଙ୍କର ବିଶ୍ୱାସ ରହିଛି, ଏଥିନେଇ ଚାନ୍ଦବାଲି ସେମାନେ ଗୋଟେ ପଦଯାତ୍ରା କରୁଛନ୍ତି। ନିଶ୍ଚିତ ଭାବରେ ଦେଖୁଛୁ, ଆଗାମୀ ଦିନରେ ଦେଖାଯାଉ ସେମାନଙ୍କ ସରକାର ସେମାନଙ୍କ ଦାବି କେମିତି ଶୁଣୁଛନ୍ତି, ଏବଂ ସେମାନଙ୍କ ଦାବି କେମିତି ରହୁଛି ତାହା ନିଶ୍ଚିତ ସମୟ କହିବ। ଚାନ୍ଦବାଲି ବିଭାଗରେ ସେଠି ଅର୍ଗସ ନ୍ୟୁଜ୍।